ଥରେ କାଞ୍ଚି ଦେଶରୁ ଜଣେ ଶାସନୀ ବ୍ରାହ୍ମଣ ଓ ଜଣେ ପଣ୍ଡା ବ୍ରାହ୍ମଣ ସାଙ୍ଗ ହୋଇ ବୃନ୍ଦାବନକୁ ତୀର୍ଥ କରିବାକୁ ଗଲେ। ଶାସନୀ ବ୍ରାହ୍ମଣଟି ବୁଢ଼ା। ବୃନ୍ଦାବନରେ ସେ ବେମାର ପଡ଼ିବାରୁ ପଣ୍ଡା ଟୋକା ତାର ବହୁତ ସେବା କଲା। ଏଥିରେ ଖୁସି ହୋଇ ବୁଢ଼ା ତାକୁ କହିଲେ, "ଆରେ ଧନ, ତୁ ମୋର ଏତେ ସେବା କଲୁ, ମୁଁ ଗାଁକୁ ଗଲେ ମୋ ଝିଅ ସହିତ ତୋତେ ବିବାହ କରିଦେବି।" କେତେ ଦିନ ପରେ ଦି ଜଣ ଯାକ ସାଙ୍ଗ ହୋଇ ଗାଁକୁ ଫେରିଲେ। ଗାଁରେ ଏକଥା ଶୁଣି ବୁଢ଼ାର ଭାଇ ବିରାଦର, ବନ୍ଧୁବାନ୍ଧବମାନେ ବୁଢ଼ା ବ୍ରାହ୍ମଣ ଉପରେ ବହୁତ ବିଗିଡ଼ିଲେ। ବୁଢ଼ାକୁ ସେମାନେ କହିଲେ, "ଆହେ, ତୁମେ ଶାସନୀ ବ୍ରାହ୍ମଣ ହୋଇ ସେ ପଣ୍ଡାଟା ସାଙ୍ଗରେ ବନ୍ଧୁ ବାନ୍ଧୁଛ? ଛି ତମ ବୁଦ୍ଧି!" ତହୁଁ ବୁଢ଼ା ବ୍ରାହ୍ମଣ ପଣ୍ଡା ଟୋକାକୁ ଝିଅ ଦବ ନାହିଁ ବୋଲି ମନେ ମନେ ଠିକ୍ କଲା। ପଣ୍ଡା ଟୋକା ଯେତେବେଳେ ବୁଢ଼ା ପାଖକୁ ଆସି ବିବାହର ପ୍ରସଙ୍ଗ ଉଠେଇଲା, ବୁଢ଼ା ବ୍ରାହ୍ମଣ ପଣ୍ଡା ଟୋକାକୁ ନାହିଁ କରିଦେଲା। ପଣ୍ଡା ଟୋକା ବୁଢ଼ାକୁ ଉତ୍ତର ଦେଲା, "ତୁମେ ବୃନ୍ଦାବନରେ ଗୋପାଳ ଠାକୁରଙ୍କ ଆଗରେ ମୋତେ କଥା ଦେଇଥିଲ, ଏବେ ନାହିଁ କରୁଛ? ଛି ତମ ବୁଦ୍ଧି!" ଏଥିରେ ବୁଢ଼ା ବ୍ରାହ୍ମଣ ରାଗିଯାଇ ପଣ୍ଡା ଟୋକାକୁ ସବୁ କଥା ଫାଙ୍କିଦେଲା। କହିଲା, "ମୁଁ ତୋତେ କିଛି ହେଲେ କଥା ଦେଇନାହିଁ।" ବୁଢ଼ା ମୁହଁରୁ ଏପରି କଥା ଶୁଣି ପଣ୍ଡା ଟୋକା ଯାଇ ରାଜାଙ୍କ ପାଖରେ ଗୁହାରି କଲା। ରାଜା ବୁଢ଼ା ବ୍ରାହ୍ମଣକୁ ଡକେଇ ଆଣି ଏକଥା ପଚାରିଲେ। ବୁଢ଼ା ବ୍ରାହ୍ମଣ ରାଜାଙ୍କୁ କହିଲା, "ପଣ୍ଡା ଟୋକା ଯାହା କହୁଛି ସବୁ ମିଛ।" ଏଥିରେ ପଣ୍ଡା ଟୋକା ପ୍ରତିବାଦ କଲା। ରାଜା ପଣ୍ଡା ଟୋକାକୁ ପଚାରିଲେ, "ତୋର ସାକ୍ଷୀ କିଏ?" ପଣ୍ଡା ଟୋକା କହିଲା, "ଆଉ ତ କେହି ସେଠି ନଥିଲେ, ହେଲେ ମୋର ସାକ୍ଷୀ ହେଉଛନ୍ତି ଗୋପାଳ ମୂର୍ତ୍ତି।" ରାଜା କହିଲେ, "ତେବେ ତୋ ସାକ୍ଷୀକୁ ନେଇଆ।" ତହୁଁ ପଣ୍ଡା ଟୋକା ବୃନ୍ଦାବନକୁ ଯାଇ ଗୋପାଳଙ୍କ ନିକଟରେ ଅଧିରା ପଡ଼ିଲା। ଗୋପାଳ ତାକୁ ସ୍ୱପ୍ନରେ ଦେଖା ଦେଇ କହିଲେ, "ହଁ ରେ ପଣ୍ଡା, ମୁଁ ତୋର ସାକ୍ଷୀ ହୋଇଯିବି। ମାତ୍ର ତୁ ଗଲାବେଳେ ପଛକୁ ଚାହିଁବୁ ନାହିଁ। ତୁ ଯେଉଁଠି ପଛକୁ ଚାହିଁବୁ, ମୁଁ ସେଇଠି ମୂର୍ତ୍ତି ହୋଇଯିବି।" ତହୁଁ ପଣ୍ଡା ଟୋକା ଆଗେ ଆଗେ ଚାଲିଲା। ଗୋପାଳ ପଛେ ପଛେ ଆସିଲେ। ଗୋପାଳଙ୍କ ନୂପୁର ଧ୍ୱନି ଶୁଣି ପଣ୍ଡା ଟୋକା ବୁଝୁଥାଏ ଯେ ଗୋପାଳ ପଛେ ପଛେ ଆସୁଛନ୍ତି। ଏହିପରି ଆସୁ ଆସୁ କାଞ୍ଚି ଆଉ ଅଳ୍ପ ବାଟ ଅଛି, ଗୋଟାଏ ଭାରି ବାଲିଆ ଜାଗା ପଡ଼ିଲା। ବାଲିରେ ଚାଲିଲା ବେଳେ ଗୋପାଳଙ୍କର ଗୋଡ଼ ବାଲି ଭିତରେ ଗଳି ପଡ଼ିଥିବାରୁ ତାଙ୍କ ପାଦର ନୂପୁର ଧ୍ୱନି ଆଉ ଶୁଣାଗଲା ନାହିଁ। ନୂପୁର ଧ୍ୱନି ଶୁଣି ନ ପାରି ପଣ୍ଡା ଟୋକା ଭାବିଲା, ଠାକୁର ବୋଧେ ତାକୁ ଠକି ଦେଇ ଚାଲିଗଲେ। ତହୁଁ ସେ ଯେମିତି ପଛକୁ ଅନେଇ ଦେଇଛି, ଗୋପାଳ ସେମିତି ମୂର୍ତ୍ତି ପାଲଟି ଗଲେ। ପଣ୍ଡା ଟୋକା ଯେତେ ପ୍ରାର୍ଥନା କଲା, ଯେତେ ନେହୁଡ଼ା ହେଲା, ଠାକୁର କିଛି ଶୁଣିଲେ ନାହିଁ। ପଣ୍ଡା ଟୋକା ଯାଇ ରାଜାଙ୍କୁ ସବୁ ହାଲ କହିଲା। ରାଜା ଆସି ଦେଖନ୍ତି ତ ବାଲିକୁଦରେ ସ୍ୱୟଂ ଗୋପାଳ ମୂର୍ତ୍ତି ଉପସ୍ଥିତ। ରାଜାଙ୍କୁ ରାତିରେ ସ୍ୱପ୍ନ ହେଲା, ପଣ୍ଡା ଟୋକା ଯାହା କହୁଛି ସବୁ ସତ। ତହୁଁ ରାଜା ବ୍ରାହ୍ମଣଙ୍କୁ ଡକେଇ ଆଣିଲେ। ଆଉ ଉପାୟ ନାହିଁ ଦେଖି ବୁଢ଼ା ବ୍ରାହ୍ମଣ ରାଜାଙ୍କ ଆଗରେ ସତ କଥା ଯାକ ମାନିଗଲା। ରାଜାଙ୍କ ଆଦେଶରେ ବୁଢ଼ା ନିଜ ଝିଅକୁ ପଣ୍ଡା ଟୋକା ସାଙ୍ଗରେ ବାହା କରିଦେଲା। ରାଜା ସେହି ବାଲିକୁଦରେ ଗୋପାଳଙ୍କ ପାଇଁ ଗୋଟିଏ ମନ୍ଦିର ତୋଳିଦେଲେ। ଗୋପାଳ ସାକ୍ଷୀ ଦେବା ପାଇଁ ଆସିଥିବାରୁ ସେଇ ଦିନଠୁ ତାଙ୍କ ନାଁ ହେଲା ସାକ୍ଷୀ ଗୋପାଳ।